ଭକ୍ତଙ୍କ ସ୍ପର୍ଶରେ ଦୁର୍ବଳ ହେଉଛି ଶ୍ରୀମନ୍ଦିର ନାଟ ମଣ୍ଡପରେ ଥିବା ଗରୁଡ଼ ସ୍ତମ୍ଭ। ଏହା ଏତେ ପତଳା ହୋଇଗଲାଣି ଯେ ଯଦି ଏହାର ସୁରକ୍ଷା କଥା ଚିନ୍ତା କରାନଯାଏ କେଉଁ ସମୟରେ କିଛି ବି ଅଘଟଣ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଗରୁଡ଼ ସ୍ତମ୍ଭ ଚତୁଃପାର୍ଶ୍ୱକୁ ରୂପାରେ ଆଚ୍ଛାଦିତ କରିବାକୁ ଯୋଜନା କରୁଛି। ଏ କାମ ପାଇଁ 1,30,00,000 ଟଙ୍କାର ପ୍ରାଥମିକ ଆକଳନ କରାଯାଇଛି। ଗରୁଡ଼ ସ୍ତମ୍ଭର ଚତୁଃପାର୍ଶ୍ୱକୁ ଏସ୍ଏସ୍ ଷ୍ଟିଲ୍ ଫ୍ରେମ୍ ଦ୍ୱାରା ଆଚ୍ଛାଦିତ କରାଯିବ। ଏଥିପାଇଁ ଗରୁଡ଼ ସ୍ତମ୍ଭ ମାପ ଅନୁଯାୟୀ ବୃତ୍ତାକାର ଏକ ଫ୍ରେମ୍ ତିଆରି ହେବ। ଭକ୍ତଙ୍କ ସ୍ପର୍ଶରେ ଦୁର୍ବଳ ହେଉଛି ଶ୍ରୀମନ୍ଦିର ନାଟ ମଣ୍ଡପରେ ଥିବା ଗରୁଡ଼ ସ୍ତମ୍ଭ। ଏହା ଏତେ ପତଳା ହୋଇଗଲାଣି ଯେ ଯଦି ଏହାର ସୁରକ୍ଷା କଥା ଚିନ୍ତା କରାନଯାଏ କେଉଁ ସମୟରେ କିଛି ବି ଅଘଟଣ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଗରୁଡ଼ ସ୍ତମ୍ଭ ଚତୁଃପାର୍ଶ୍ୱକୁ ରୂପାରେ ଆଚ୍ଛାଦିତ କରିବାକୁ ଯୋଜନା କରୁଛି। ଏ କାମ ପାଇଁ 1,30,00,000 ଟଙ୍କାର ପ୍ରାଥମିକ ଆକଳନ କରାଯାଇଛି। ଗରୁଡ଼ ସ୍ତମ୍ଭର ଚତୁଃପାର୍ଶ୍ୱକୁ ଏସ୍ଏସ୍ ଷ୍ଟିଲ୍ ଫ୍ରେମ୍ ଦ୍ୱାରା ଆଚ୍ଛାଦିତ କରାଯିବ। ଏଥିପାଇଁ ଗରୁଡ଼ ସ୍ତମ୍ଭ ମାପ ଅନୁଯାୟୀ ବୃତ୍ତାକାର ଏକ ଫ୍ରେମ୍ ତିଆରି ହେବ। ଅଧିକ ଆଲୋଚନା କରିବା ଆମ ସହିତ ପୁରୀରୁ ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟଦର୍ଶନ, କଥା ଆସୁଛି ଯେ ଗରୁଡ଼ ସ୍ତମ୍ଭ ଯେତେବେଳେ ଯେ କେହି ବି ଭକ୍ତ ମନ୍ଦିର ଯାଆନ୍ତି ଆଗ ଗରୁଡ଼ ସ୍ତମ୍ଭରେ ଦର୍ଶନ କରନ୍ତି, ତେବେ କଥା ଆସୁଛି ଯେ ଇଏ ବର୍ତ୍ତମାନ ଦୁର୍ବଳ ହୋଇଗଲାଣି ସ୍ପର୍ଶ ବାଜିକି ଭକ୍ତଙ୍କର, ତେବେ କ'ଣ ୟା ପାଇଁ ବ୍ୟବସ୍ଥା କରାଯାଇଛି? କୁହାଯାଉଛି ରୂପା ଚାଦରରେ ଛାଉଣି କରାଯିବ, କିନ୍ତୁ ଭକ୍ତ ସୁଯୋଗ ପାଇବେ କି ତାକୁ ସ୍ପର୍ଶ କରିବା ପାଇଁ? ପ୍ରିୟଦର୍ଶନ ଦେଖନ୍ତୁ, ନିବେଦିତା, ପ୍ରାଥମିକ ପର୍ଯ୍ୟାୟରେ ଯାହା ଜଣାପଡ଼ିଛି ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ନେଇକି ଶ୍ରୀମନ୍ଦିର ପରିଚାଳନା କମିଟିକୁ ଚିଠି ଲେଖାଯାଇଛି, ଯେଉଁଥିପାଇଁ କି ଯେଉଁ ବୃତ୍ତାକାର ଫ୍ରେମ୍, ଗରୁଡ଼ ସ୍ତମ୍ଭ ଆକାର ବୃତ୍ତାକାର ଫ୍ରେମ୍ର ଯେଉଁ ରୂପା ଚାଦର ଛାଉଡ଼ି କରାଯିବ, ଏସ୍ଏସ୍ ଫ୍ରେମ୍ ବୋଲି ଆମେ ଯାହାକୁ କହିପାରିବା, ଏବଂ ପଶ୍ଚିମବଙ୍ଗର ଯେଉଁ ଦୁର୍ଗାପୁର ସ୍ଥିତ ଯେ ରହିଛି ଭେରିଙ୍ଗ ଇଣ୍ଟରନ୍ୟାସନାଲ୍ ପ୍ରାଇଭେଟ୍ ଲିମିଟେଡ୍, ତା'ର ଯେଉଁ ନିର୍ଦ୍ଦେଶକ ରହିଛନ୍ତି ସେ ଏ ନେଇ ସହମତି ପ୍ରକାଶ କରିଛନ୍ତି, ଏବଂ ଯେଉଁ କଥା କୁହାଯାଉଛି ଜଣେ ଭକ୍ତ ଏହାକୁ ଦାନ କରୁଥିବା କଥା ମଧ୍ୟ ସୂଚନାକୁ ଆସିଛି। କିନ୍ତୁ ଯେଉଁ କଥା ଆସୁଛି ଯେ ଭକ୍ତ ଆକୁ ଛୁଇଁପାରିବେ ନା ନାହିଁ, ଇଏ ହେଉଛି ସବୁଠୁ ବଡ଼ କଥା। କିନ୍ତୁ ଯେତେବେଳେ ଚାଦର ତା ଚାରିପଟେ ଘୋଡ଼େଇ ରଖାଯିବ, ଯଦିଓ କୌଣସି ସ୍ପଷ୍ଟ ସୂଚନା ନାହିଁ, ତା ଉପରେ କୋଳାଗ୍ରତ କରିପାରିବେ ଭକ୍ତ। କିନ୍ତୁ କଥା ହେଉଛି ଯେଉଁ ଭାବାବେଗର ସହିତ ଭକ୍ତମାନେ ସେଠି ଯୋଡ଼ି ହୁଅନ୍ତି ବା ଯେଉଁ ଆଲିଙ୍ଗନ କରନ୍ତି, କୋଳାଗ୍ରତ ହୁଅନ୍ତି, ଏବଂ କଥା ବିଶ୍ୱାସର ମଧ୍ୟ ରହିଛି ଯେ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ସିଏ ମଧ୍ୟ ଏଇ ପଛପଟରୁ ରହିକି, ଗରୁଡ଼ଙ୍କ ପଛପଟରୁ ରହିକି ଦର୍ଶନ କରିଥିଲେ, ଏବଂ ଯେଉଁ ଗରୁଡ଼ ଯେଉଁଠାରେ ରହିଛନ୍ତି, ଯେଉଁ ସ୍ତମ୍ଭ ରହିଛି, ସେ ସ୍ତମ୍ଭ ର ଉଚ୍ଚତା ବା ଗରୁଡ଼ ଯେଉଁଠାରେ ରହିଛନ୍ତି ତା'ର ଉଚ୍ଚତା ପ୍ରାୟ ରତ୍ନବେଦୀର ଉଚ୍ଚତା ସହିତ ସମାନ, ବା ମହାପ୍ରଭୁ ଯେଉଁଠାରେ ବସିଛନ୍ତି ତା'ର ଉଚ୍ଚତା ସହିତ ସମାନ ବୋଲି ବିଶ୍ୱାସ କରାଯାଉଛି। ଏବେ ଆମେ କିଛି ସମୟ ପୂର୍ବରୁ ଯେଉଁ ଚୁନରା ସେବାୟତ ଯିଏ ରହିଛନ୍ତି ବା ଗରୁଡ଼ ସେବକ ବୋଲି ଆମେ ଯାହାକୁ କହିପାରିବା, ଶରତ ମହାନ୍ତି, ଡକ୍ଟର ଶରତ ମହାନ୍ତି ମଧ୍ୟ ମତ ରଖୁଥିଲେ ଯେ ଯେଉଁ ଜାଗାରେ ବର୍ତ୍ତମାନ ରହିଛି ସ୍ତମ୍ଭ ଯେଉଁ ରହିଛି, ଯେଉଁଠିକି ଆଲିଙ୍ଗନ କରାଯାଉଛି, ସେ ତା'ର କିଛି ଗୋଟେ ମୌଳିକତା ରହିଛି, ଯେହେତୁ ମୌଳିକତା ରହିଛି ଏବଂ ଭକ୍ତମାନେ ତା ସହିତ ଜଡ଼ିତ ହୋଇକି ରହିଥାନ୍ତି, ଭକ୍ତମାନେ ସେଠି ଭାବରେ ଜଡ଼ିଥାନ୍ତି, ସେଠି ରୂପା ଚାଦର ଖୁସି ଆଣି ଦେଉଛି କିନ୍ତୁ ସ୍ପର୍ଶ କରିପାରିବେ ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି, ଯେହେତୁ ଗରୁଡ଼ ସ୍ତମ୍ଭ ଧୀରେ ଧୀରେ ଦୁର୍ବଳ ହେଉଛି, ଯାହାକୁ ନେଇ ଏଭଳି ଏକ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି, ଜଣେକି ଭକ୍ତ ମଧ୍ୟ ଆକୁ ଦାନ କରୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ମହାନ୍ତି, ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।